କିଏ ମନ୍ତ୍ରୀ, ରଣେନ୍ଦ୍ର ନା ସଞ୍ଜୟ? କିଏ ଚଳାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ? ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା? ପୂର୍ବରୁ ପଶ୍ଚିମ ଆଉ ଉତ୍ତରରୁ ଦକ୍ଷିଣ ସବୁଠି ଏବେ ମଣ୍ଡିରେ ପଡିଛି ଧାନ, ନା ମଣ୍ଡିରୁ ଧାନ ଉଠୁଛି ନା ଚାଷୀ ପଇସା ପାଉଛନ୍ତି? ଚାଷୀ ଚିନ୍ତାରେ ଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଖୋଦ ମନ୍ତ୍ରୀ ରଣେନ୍ଦ୍ର ଓରଫ ରାଜା ସ୍ୱାଇଁ। ଆଉ ଏପଟେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ହେଉଛି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର, ଆଉ ଯେଉଁଠି ହଟହଟା ହୋଇଛନ୍ତି ଖୋଦ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ରାଜନଗର ଗସ୍ତ ସମୟରେ ତାଙ୍କୁ ଘେରିଥିଲେ ଚାଷୀ, ଧାନ ମଣ୍ଡିରେ ଧାନ ନ ଉଠିବା ପାଇଁ ମାଗିଲେ ଜବାବ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଜେଡିର ଶୋଭାଯାତ୍ରା ଚାଲିଥିବା ବେଳେ ମୁଣ୍ଡରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। କେବଳ ପ୍ରତିବାଦ କରୁନାହାନ୍ତି, ବରଂ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ଘେରିଛନ୍ତି। ଆଉ ଚାଷୀଙ୍କ ପ୍ରତିବାଦରେ ନାକେଦମ ସଞ୍ଜୟ। ଶେଷରେ ଗାଡିରୁ ଓହ୍ଲାଇଲେ ଆଉ ଚାଷୀଙ୍କ ଧାନ ଉଠିବା ପାଇଁ ସେ ନିର୍ଦ୍ଦେଶ ଦେଇଥିବାର ପ୍ରତିଶ୍ରୁତି ପରେ ଚାଷୀ ବାଟ ଛାଡିଥିଲେ। ତେବେ ଧାନ ଉଠିବା ପାଇଁ ସଞ୍ଜୟଙ୍କ ଏପରି ନିର୍ଦ୍ଦେଶ ସତରେ ଥିଲା ନା ଏହା ଏକ ବାହାନା, ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ତ୍ତମାନ ଯୋଉ ଆମର କେନ୍ଦ୍ରାପଡା ଦୃଷ୍ଟିର ବର୍ତ୍ତମାନ ସେଠି ମଣ୍ଡି ଖୋଲା ହେଇଛି ଯେ ଆମେ ଚାଷୀ ଯେତେ ଧାନ ଦେଇପାରୁନୁ, ଆଉ ରାଜନଗରରେ ବି ସେଠି ବି ଧାନ ଦେଇପାରୁନୁ, ଆଉ ଆମେ ତ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟରେ କିଛି ପାଇପାରିଲୁନୁ, ଆଉ ଏଇଟା କଥା ଗର୍ଦ୍ଧପୁର ବ୍ଲକରେ ବି କିଛି ନାହିଁ, ଆଉ ଆମେ ଚାଷୀ ବିରୋଧ କରୁଛୁ ବାଧ୍ୟ ହେଇକିରି, ଆଉ କ'ଣ କରିବୁ? ମଣ୍ଡି ଯେତେବେଳେ ଟୋକନ୍ ଦେଉଛି, ଟୋକନ୍ ସୁବିଧା ସୁଯୋଗ ପହଞ୍ଚାଇ ପାରୁନି, ଯାହାଫଳରେ ଚାଷୀ ସମସ୍ୟା ଘେରରେ ପଡ଼ୁଛନ୍ତି ଯେ ଚାଷୀ ଧାନ ଦେଇପାରୁନାହାନ୍ତି। ଏହାକୁ ନେଇ ଆଜି ସଞ୍ଜୟ ଦାସ ବର୍ମା ଆସିଥିଲେ ପଟ୍ଟାମୁଣ୍ଡି ଅଞ୍ଚଳକୁ, ସେଥିପାଇଁ ଆମେ ତାକୁ ବିରୋଧ କଲୁ। ଗୋଟେ ଯୋଡ଼େ ସୋସାଇଟିରେ ଯେଉଁ ଅବ୍ୟବସ୍ଥିତ ହେଇଛି, ତାକୁ ନିଜେ ମୁଁ ଗ୍ରାଉଣ୍ଡରୁ ସର୍ଭେ କରିଛି ଏବଂ ନିର୍ଦ୍ଦେଶ ଦେଇଛି ଆଜି ସନ୍ଧ୍ୟା ସୁଦ୍ଧା ଯାହା ଧାନ ଯେଉଁ ମଣ୍ଡିରେ ଅଛି ସବୁ ଧାନ ସଂଗ୍ରହ କରାଯିବ, ଏବଂ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ବ୍ୟବସ୍ଥା ତ୍ରୁଟିଶୂନ୍ୟ ଭାବରେ କିଭଳି ହେବ ସେଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଫିଡ଼ ମୁଣ୍ଡରେ ଚାଷୀ, ଧାନ ମଣ୍ଡିରେ ଚାଷୀ, ବର୍ଷକର ଅମଳ ଧାନ ବିକ୍ରି କରିନପାରି କାନ୍ଦୁଛି ଚାଷୀ। ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ନେଇ ଚାଷୀ କରିଛନ୍ତି ହଲ୍ଲାବୋଲ, ଆଉ ଏପଟେ କେନ୍ଦ୍ରାପଡ଼ାରେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନିର୍ଦ୍ଦେଶ ଚାଷୀଙ୍କୁ ବୋକା ବନାଇବା ପାଇଁ ନୁହେଁ ତ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।